ଅଟା ଗ୍ଲାଣି ପକେଇ ଇଡି କଳି ଖୁଦି ଯେ କଳି ତ କେତେ ତୁ କଳି ଆଇଲୁ ଗୋରୁ କେହି କଳି ଦୁନ ଯେତିକି ଫାଳିକିଆ କବାଟ ଏଇଟା କବାଟ କୋଡ଼ି ହବ ଲୋକ ନିହାତି କଥା କହୁଛି ଉଠାଡା ତା ମୁହଁ ଉଠିବ ନା ଦେଖିବ ନା ଟିଆ ପାଣି ପକେଇ ଦେଖି କହିଲି କଣ ଖାଇଛ ସବୁ ନାଗିଛି ହାଣ୍ଡିରେ ମୁହଁ ପୁରିଲା ଭଳିଆ ହେ ଗୋଟେ ଶିଖିଛି ଗୋଟେ କଥା ମୁଁ ଉପରକୁ ଯାଉଛି ନା ନା ଜମା ଜମା